ଶୁଦ୍ଧ ଶାକାହାରୀ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଲୋପାମୁଦ୍ରା ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣଙ୍କର ପ୍ରିୟ କାର୍ଯ୍ୟକ୍ରମ ଯାହାର ନାଁ ଶୁଦ୍ଧ ଶାକାହାରୀ, ପାୱାର୍ଡ ବାଇ ରୁଚି ଫୁଡ୍ ଲାଇଫ୍, ସପୋର୍ଟେଡ୍ ବାଇ ପ୍ରଗତି ମିଲ୍କର ଏହି ଅଧ୍ୟାୟକୁ। ଦର୍ଶକ ବନ୍ଧୁ, ମୋ ସହିତ ଅଛନ୍ତି ଆପଣଙ୍କର ପ୍ରିୟ ପଣ୍ଡିତ ଜ୍ୟୋତିର୍ବିଦ ଅଶୋକ କୁମାର ମହାପାତ୍ର। ଆମେ ଦୁଇ ଜଣ ପହଞ୍ଚି ସାରିଛୁ ଜ୍ୟୋତ୍ସ୍ନା ମ୍ୟାଡ଼ାମଙ୍କ ଘରେ, ଆଉ ମୋ ସହିତ ଅଛନ୍ତି ମ୍ୟାଡ଼ାମ ଆଉ ତାଙ୍କ ପୁରା ପରିବାର। ନମସ୍କାର, ଆପଣଙ୍କୁ ମଧ୍ୟ ନମସ୍କାର, ସମସ୍ତଙ୍କୁ ମଧ୍ୟ ନମସ୍କାର। ଆଚ୍ଛା, ସିଏ କ'ଣ ଶାଶୁମା? ଆମ ଗୋଷୀ ଶାଶୁମା, ଜେଜେ ଶାଶୁମା। ଜେଜେ ଶାଶୁମା, ମାଉସୀ ପ୍ରଣାମ, ମାନେ ଜେଜେମା ହେବେ ତ ମାଉସୀ? କେତେ ବୟସ ହେବ? 83 ଇୟର୍ସ। 83 ବର୍ଷ? ଆଜ୍ଞା, 83 ବର୍ଷରେ ସେ ଆସିକି ଆମ ସହିତ ମାନେ ଯୋଗ ଦେଇଛନ୍ତି, ସବୁଠୁ ବଡ଼ କଥା, ଖୁସିର କଥା। ତା ଛଡ଼ା ଏଠି ସାର୍ ଅଛନ୍ତି ବୋଧେ, ଆଉ ତାପରେ ଆମ ଖୁଡ଼ି ଶାଶୁ, ସେ ଖୁଡ଼ି ଶାଶୁ, ଇଏ ମୋ ନଣନ୍ଦ, ଗୋଟେ ନଣନ୍ଦ, ଗୋଟେ ନଣନ୍ଦ ଆଉ ଗେଲି ନଣନ୍ଦ। ନଣନ୍ଦଙ୍କ ନାଁ କ'ଣ? ହରପ୍ରିୟା। ଡାକନା ଡାକନା, ବହୁତ ଭଲ ନାଁଟା। ଆଚ୍ଛା, ଆମେ ତ ପହଞ୍ଚି ସାରିଲୁଣି, ଆପଣଙ୍କ ପରିବାର ସହିତ ମିଶିଲୁ, ବହୁତ ଭଲ ଲାଗିଲା, ସାର୍ ବି ବହୁତ ଖୁସି ଥିବେ ନିଶ୍ଚୟ। ଆଚ୍ଛା, ଆପଣ ସାର୍ଙ୍କୁ ଦେଖିକି କିଛି ଜାଣିପାରୁଛନ୍ତି, ମାନେ କ'ଣ ପାଇଁ ଆସିଛନ୍ତି, ଆମେ ମାନେ କ'ଣ ପାଇଁ ଆସିଛୁ, ଆପଣ କ'ଣ ପାଇଁ ଡାକିଛନ୍ତି? ଯେ ସାର୍ ଆସିଛନ୍ତି ଏଥିପାଇଁ କି ଆପଣଙ୍କ ମନରେ ଯଦି କିଛି ପ୍ରଶ୍ନ ଥିବ କି ଆପଣ ଏମାନଙ୍କ ଭିତରୁ। ଆଚ୍ଛା, ମୁଁ ଗୋଟେ ଭୁଲି ଯାଇଛି, ଇଏ କିଏ ଆପଣ କହିଦିଅନ୍ତୁ? ଇଏ ଆମ ପୁଅ। ଆପଣଙ୍କ ପୁଅ ନାଁ କ'ଣ? ମୁଁ ଏବେ ଯେଉଁ କହୁଥିଲି ତ ଆପଣ କାହା ବିଷୟରେ ପଚାରିବା ପାଇଁ ଚାହୁଁଛନ୍ତି, କାହା ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି? ଆମ ପୁଅ ବିଷୟରେ ଜାଣିବାକୁ ଚାହୁଁଛନ୍ତି। ଆପଣଙ୍କ ପୁଅ ବିଷୟରେ, ମାନେ ବାଳକୃଷ୍ଣ କ'ଣ ଜାଣିବେ ଯେ ବଡ଼ ହେଲେ ସେ ଦୁଷ୍ଟାମି କରିବ କି ନାହିଁ? ସେଇଟା ତ ସାର୍ କହିବେ, ଭବିଷ୍ୟବାଣୀ ଦେବେ ସାର୍। ତାହେଲେ ଆପଣ ପଚାରନ୍ତୁ, ଆଉ କ'ଣ କ'ଣ ଜାଣିବାକୁ ଅଛି ଆପଣ ବି ପଚାରି ଦିଅନ୍ତୁ। ମା, ପୁଅ ସମ୍ପର୍କରେ ଆପଣ ତ ପଚାରିବେ, ବହୁତ ଆଗ୍ରହୀ ଅଛନ୍ତି, ତାର ଜନ୍ମ ତାରିଖ କୁହନ୍ତୁ। 2009 15th August, ଶନିବାର। 15th August 2009, ଟାଇମ୍ଟା କୁହନ୍ତୁ। ସନ୍ଧ୍ୟା 6:45 to 7 ଭିତରେ ହେଇଥିଲା। 6:45 to 7 ପରଫେକ୍ଟଲି କୁହନ୍ତୁ ସାର୍। ଯେତେବେଳେ ଜନ୍ମ ହେଲା ସିଜେରିଆନ୍ ହେବ ବୋଲି ଆମ ଘର ଲୋକ ସବୁ ଟାଇମ୍ ଫିକ୍ସ କଲେ, ଯାହା ପଚାରିଲେ 6:45 ଠିକ୍ ହେଲା ବୋଲି। ହଁ, 6:45 to 7 ଭିତରେ ହେଇଥିବା ବୋଧେ, ମୋତେ ଆଉ ସେନ୍ସ ନଥିଲା ସେତେବେଳେ। ସମସ୍ୟା ତ ସାର୍ କିଛି ନାହିଁ ବର୍ତ୍ତମାନ, ଯେହେତୁ ଆପଣ ଆସିଛନ୍ତି ଆମ ପାଖକୁ, ଆମେ ସୁଯୋଗ ତ ହାତ ଛଡ଼ା କରିବୁନି। ସବୁ ପ୍ୟାରେଣ୍ଟସ୍ ମାନଙ୍କର ୱିସ୍ ଥାଏ ଆଉ। ଠିକ୍ ଅଛି, ତୁମ ଡାଟା ମୋତେ ମିଳିଗଲା, ତାହେଲେ ଆପଣ ଆପଣଙ୍କ କାମରେ ଆଗାନ୍ତୁ, ଆମେ ଯିବା ରୋଷେଇ କରିବୁ। ଏଠି ଭୋକିଲା ଲୋକ ତ ସେଥିପାଇଁ। ଶୁଦ୍ଧ ଶାକାହାରୀ ପାୱାର୍ଡ ବାଇ ରୁଚି ଫୁଡ୍ ଲାଇଫ୍ ସପୋର୍ଟେଡ୍ ବାଇ ପ୍ରଗତି ମିଲ୍କର ଏହି ଅଧ୍ୟାୟରେ ବର୍ତ୍ତମାନ ଆମେ ପହଞ୍ଚି ଯାଇଛୁ ମ୍ୟାଡ଼ାମଙ୍କ ରୋଷେଇ ଘରେ, ଆଉ ମ୍ୟାଡ଼ାମ ପ୍ରସ୍ତୁତ ହୋଇ ଅଛନ୍ତି ଆମ ପାଇଁ କ'ଣ ବନେଇବେ, କିନ୍ତୁ କ'ଣ ବନେଇବେ ଆମେ ଜାଣିନୁ, ଆପଣ ଜାଣନ୍ତି? ଜାଣିଛନ୍ତି କିଏ କିଏ କହିଛନ୍ତି, ମ୍ୟାଡ଼ାମ ହିଁ ଜାଣିଛନ୍ତି। ତାହେଲେ ଚାଲନ୍ତୁ ପଚାରିବା ତାଙ୍କୁ କ'ଣ ପ୍ରସ୍ତୁତ କରିବେ। ମୁଁ ଏବେ ଟମାଟର ରାଇସ୍ ପ୍ରସ୍ତୁତ କରିବାକୁ ଯାଉଛି। ଟମାଟର ରାଇସ୍ ପାଇଁ ଆବଶ୍ୟକ ଉପକରଣ ହେଉଛି ଟମାଟର, ବାସୁମତୀ ଅରୁଆ ଚାଉଳ, ସୋରିଷ, ରିଫାଇନ୍ ତେଲ, ଭୃଷଙ୍ଗ ପତ୍ର, ଅଦା, କଞ୍ଚା ଲଙ୍କା ପେଷ୍ଟ, ପୋଦିନା ପତ୍ର ପେଷ୍ଟ, ଧନିଆ ପତ୍ର, ଘିଅ ଏବଂ ସ୍ୱାଦ ଅନୁସାରେ ଲୁଣ। କ'ଣ କ'ଣ ସବୁ ଜିନିଷ ଦରକାର ଜାଣିସାରିଲେଣି, ଏବେ ଚାଲନ୍ତୁ ଜାଣିବା କେମିତି ପ୍ରସ୍ତୁତ ହେବ। କ'ଣ କରିବା ପ୍ରଥମେ? ବର୍ତ୍ତମାନ ଆମେ ଗ୍ୟାସ୍ ଲଗେଇବା। ଗ୍ୟାସ୍ ଅନ୍ ହେଇଗଲା, ତାପରେ କଡ଼େଇଟା ଟିକେ ତାତିବ, ଅପେକ୍ଷା କରିଛି ଆମେ କଡ଼େଇ ତାତିବୁ, ମତେ ଲାଗୁଛି ସେକ୍ସନ୍ ତାତି ବି ଗଲାଣି, ତାତି ବି ଗଲାଣି। ସେଥିରେ 2 spoon ତେଲ ପକେଇବା, 2 ଚାମଚ ରିଫାଇନ୍ ତେଲ। ହଁ, ଆଚ୍ଛା, ତେଲ ତାତି ଗଲା ପରେ ସୋରିଷ ଫୁଟେଇବା, ମାନେ ଫୁଟେଇ ପାଇଁ ସୋରିଷ ପକେଇବି। ହଁ, ସୋରିଷ ଫୁଟି ସାରିଲା ପରେ ଆମର ଯେଉଁ ଅଦା ଆଉ କଞ୍ଚା ଲଙ୍କାର ପେଷ୍ଟଟା ସେଇଟା ପକେଇବା। ଦୂରେଇଗଲେ ଭଲ, ନହେଲେ ଯେଉଁ ଛିଟକା ପଡ଼ିବ ଆଉ ଫୁଟୁକା ହେଇଯିବ, ତା'ର କଷ୍ଟଟା ଏଇ ଗରମ ଦିନେ ଆହୁରି ବେଶୀ କଷ୍ଟ ଲାଗେ। ଏଇ ଅଦା କଞ୍ଚା ଲଙ୍କାକୁ ଫ୍ରାଏ କରିବ, ତା'ର ଟିକିଏ କଞ୍ଚା ଗନ୍ଧଟା ଯିବା ପର୍ଯ୍ୟନ୍ତ, କଞ୍ଚା ଗନ୍ଧଟା ଦେଖନ୍ତୁ ଯାଇସାରିଲାଣି। ତା'ପରେ ଆମେ ସେ ଯେଉଁ କଟା ହେଇଯାଇଥିବା ଟମାଟୋ ସେଇଟା ପକେଇବା। ଏଇଟା ଆପଣ କେତେଟା ଟମାଟୋ କାଟିଛନ୍ତି? ନାଇଁ ନାଇଁ, 4-5 ଟମାଟୋ। ହଁ,
ହଁ ଟମାଟୋଟା ସିଝି ଆସିଲାଣି, ତାପରେ ସେଥିରେ ଆମେ ପକାଇବା ଆବଶ୍ୟକ ଲୁଣ, ସମ୍ବର ମସଲା ପକାଇକି ତାକୁ ଟିକେ ଫ୍ରାଏ କରିବେ ଆଉ ଟିକେ ଭାଜିବେ। ହଁ, ତାପରେ ଆମର ଯେଉଁ ସେକେଣ୍ଡ ପେଷ୍ଟ କ'ଣ, ପୋଦିନା ପତ୍ର, ଧନିଆ ପତ୍ର, ଆଚ୍ଛା, ତାକୁ ମିଶାଇକି ଏକାଥରେ ବାଟିଥିବ, ସେମ୍ କ୍ୱାଣ୍ଟିଟିର କରିକି ସେଇଟା ପକାଇବ। ମାନେ ଯେତେବେଳେ ଟମାଟୋଟା ପୁରା ସିଝି ଯାଇଥିବ, ହଁ, ତାପରେ ପକା ପକାଇକି ସେଇଟା ଆଉ 5 ମିନିଟ୍ ଟିକେ ଫ୍ରାଏ କରିଦେବ। ଆଉ ଟିକେ, ହଁ, ପାଣିଟା ଟିକେ ମରି ଆସିବ, ଶୁଖା ଶୁଖା ହେଇଆସିବ, ସେ ପର୍ଯ୍ୟନ୍ତ ଭାଜି ଭାଜୁଥିବ। ହଁ, ଫୁଲ ଆନ୍ସର୍ରେ ଟିକେ ଭାଜିଦେବ। ଏଇଟା ଆପଣ ନିଜେ ବନେଇଛନ୍ତି କେବେ ଘରେ? ଏଇଟା ଆକ୍ଚୁଆଲି ମୋ ନଣନ୍ଦ ହାଇଦ୍ରାବାଦରେ ଜବ୍ କରୁଥିଲେ ଇନ୍ଫୋସିଟିରେ, ସିଏ ସେଠି ଖାଇକି ଆସିଥିଲେ। ଆସିଗଲେ ଭାଉଜ ମୁଁ ଗୋଟେ ରାଇସ୍ ଖାଇକି ଆସିଛି, ଟମାଟୋ ରାଇସ୍, ଚାଲ କରିବା ବନେଇବା ମିଶିକି। ବହୁତ ବଢ଼ିଆ ଲାଗିଲା, ଘର ଲୋକଙ୍କୁ ସମସ୍ତେ, ଆମର ତ ଜଏଣ୍ଟ ଫ୍ୟାମିଲି, ସମସ୍ତଙ୍କୁ ବି ଚଖେଇଲୁ, କ'ଣ ବହୁତ ବଢ଼ିଆ ଲାଗୁଛି। ଚିନ୍ତା କଲେ କି ଆମେ ମାନେ ଯେବେ ମାନେ ଆମକୁ ଯେବେ ଡାକିବେ, ଆମ ପାଇଁ ଏଇଟା ସ୍ପେଶାଲ ବନେଇବୁ, ବହୁତ ଭଲ କଥା। ଆଉ ନଣନ୍ଦଙ୍କୁ ହିଁ ଆପଣଙ୍କୁ ମାନେ ଧନ୍ୟବାଦ କହିବାକୁ ପଡ଼ିବ, ସେ ହିଁ ଆପଣଙ୍କୁ ଡେଫିନେଟଲି। ହଁ, ସେବେ କେଉଁଠି ଅଛନ୍ତି? ଅଛନ୍ତି, ଏଇଠି ଆସିଛନ୍ତି, ଏବେ ତାଙ୍କର ଟ୍ରାନ୍ସଫର ହେଇଯାଇଛି ଭୁବନେଶ୍ୱରକୁ, ଏବେ ଆସିଛନ୍ତି, ଘରେ ବି ଅଛନ୍ତି। ତାହେଲେ ଦେଖା ହେଇଯିବ ତାଙ୍କ ସାଙ୍ଗରେ ନିଶ୍ଚିନ୍ତ। ସାର୍ କ'ଣ କରୁଛନ୍ତି? ସିଏ DC ବ୍ୟାଙ୍କରେ ଅଛନ୍ତି, ଆସିଷ୍ଟାଣ୍ଟ ବ୍ରାଞ୍ଚ ମ୍ୟାନେଜର। ହଁ, ବର୍ତ୍ତମାନ ଏଇଟା ହେଇଗଲାଣି, ଦେଖନ୍ତୁ ମ୍ୟାଡ଼ାମ। ତାପରେ ଏଥିରେ ଭାତଟା ପକାଇବା, ଆମ ଭାତଟା ମାନେ ଆଗରୁ 2 କପ୍ ଚାଉଳ, ବାସୁମତୀ ଚାଉଳର ଭାତଟା ମୁଁ ରାନ୍ଧିକି ରଖିଥିଲି, ଆଉ ସେ ଭାତଟା ଏଥିରେ ପକାଇବି। ମାନେ ମ୍ୟାଡ଼ାମଙ୍କ କହିବା ଅନୁସାରେ ଏଇଟା ହେଉଛି 2 କପ୍ର ଚାଉଳ, ଆକୁ ମ୍ୟାଡ଼ାମ ଯେହେତୁ ଆମ ପାଖରେ ସମୟ କମ୍, ସେ ଜାଣିଛନ୍ତି, ତ ଆଗରୁ ସେ ଭାତ ବନେଇ ସାରିଛନ୍ତି, ମାନେ ଅଳ୍ପ ସିଝିଥିବା ଦରକାର। ହଁ, ବାସୁମତୀ ଚାଉଳ ନା, ସେତେ ବେଶୀ ସିଝିବନି କି କଣିଆ ବି ହେବନି, ଗୋଟା ଗୋଟା ଥିବ। ବନେଇ ସାରିଛନ୍ତି ଯେହେତୁ, ଏଇଠି ସେ ଭାତ ମାନେ ଭାତ ପ୍ରସ୍ତୁତ ହେଇଛି, ଏବେ ମସଲା ବି ପ୍ରସ୍ତୁତ ହେଇଗଲାନି, ତ ମ୍ୟାଡ଼ାମ ଏବେ ତାକୁ କ'ଣ କରିବା, ପକାଇଦେବ। ହଁ, ପକାଇଦେବ। ଭେସୁଙ୍ଗା ପତ୍ର, ଭେସୁଙ୍ଗା ପତ୍ର, କଞ୍ଚା ଭେସୁଙ୍ଗା ପତ୍ର ପକାଇବ, ଆଉ ଦେଶୀ ଘିଅ 2 ଚାମଚ। ଆଚ୍ଛା, ମାନେ ପ୍ରଥମେ ବାସୁମତୀ ଅରୁଆ ଚାଉଳର ବାସ୍ନା, ତା'ପରେ ଭୃସିଙ୍ଗା ପତ୍ର, ତା'ପରେ ଦେଶୀ ଘିଅର ବାସ୍ନା ଯେଉଁ ଆସୁଛି, ଯାହାକୁ ଭୋକ ଲାଗୁନଥିବ ତାକୁ ନିଶ୍ଚୟ ଭୋକ ଲାଗିବ, କାହିଁକିନା ମୁଁ ମୋ କଥା କହୁଛି, ମୁଁ ଘରୁ ଖାଇକି ଆସିଲି ସୁଟିଂ ପାଇଁ। କିନ୍ତୁ ଏଠି ଯେଉଁ ମ୍ୟାଡ଼ାମ ବନେଇ ସାରିଛନ୍ତି ଟମାଟୋ ରାଇସ୍, ତା'ର ଯେଉଁ ବାସ୍ନା ହେଉଛି, ସେଥିରେ ପୋଦିନା ପତ୍ର ଚଟଣି, ପୁଣି ଧନିଆ ପତ୍ର ପଡ଼ିଛି, ପୁଣି ଅଦା ଆଉ କଞ୍ଚାଲଙ୍କାର ପେଷ୍ଟ, ଟମାଟୋ, ହଳଦୀ, ପୁଣି ସମ୍ବର ପାଉଡ଼ର, ଲୁଣ, ସୋରିଷ ପୁଣି ଫୁଟା ହେଇଛି। ଓହୋ, କାହିଁ କହୁଛନ୍ତି, ମୁଁ ମାନେ ସମ୍ଭାଳି ପାରୁନି। ଆପଣ ଯେତେବେଳେ ଘରେ ବନେଇବେ ବୁଝିପାରିବେ ଯେ ମୋର ମାନେ ମୁଁ କ'ଣ ଅନୁଭବ କରୁଛି ବର୍ତ୍ତମାନ। ନିଶ୍ଚୟ ଘରେ ବନେଇବେ। ତ ମୁଁ ଏବେ ମ୍ୟାଡ଼ାମଙ୍କୁ ପଚାରିବି, ସମ୍ପୂର୍ଣ୍ଣ ହେଇସାରିଲାଣି କି ନାହିଁ? ହେଇସାରିଲାଣି। ହଁ ମ୍ୟାଡ଼ାମ, ତାହେଲେ ଡେରି କାହିଁ କରୁଛନ୍ତି? ନିଶ୍ଚିନ୍ତ ନିଶ୍ଚିନ୍ତ ମ୍ୟାଡ଼ାମ। ବାଃ, ବହୁତ ସୁନ୍ଦର ବାସ୍ନା ଆସୁଛି। ମ୍ୟାଡ଼ାମ ନାଁ ଦେଇଛନ୍ତି ଟମାଟୋ ରାଇସ୍, ଯେହେତୁ ଟମାଟୋ ଅଧିକା ପକାଇଛନ୍ତି, କିନ୍ତୁ ମୁଁ ବୋଧେ ଆର ନାଁ ଦେବି ପୋଦିନା ରାଇସ୍, କାହିଁକିନା ପୋଦିନା ପତ୍ରର ଯେଉଁ ବାସ୍ନା ଆସୁଛି, ବାସ୍ ବାସ୍ ବାସ୍, ମୁଁ ଏତେ ଖାଏନି, ଆଉ ଜଣେ ପଣ୍ଡିତ ମହାଶୟ ଯିଏ ଅଛନ୍ତି ସିଏ ଅଧିକ ଖାଆନ୍ତି, ମୁଁ ଦେଇଦେବି। ମ୍ୟାଡ଼ାମଙ୍କ ହାତରୁ ମୁଁ ନେଇ ଆସିସାରିଲିଣି ଟମାଟୋ ରାଇସ୍, ପ୍ରସ୍ତୁତ ହେଇସାରିଛି। କ'ଣ କହୁଛନ୍ତି, ଖାଇବିନି? ଖାଇଦେବି ତ, ଖାଇବି ନିଶ୍ଚୟ, କିନ୍ତୁ ତା ପୂର୍ବରୁ ନେଇଯିବା ସୁନ୍ଦର ଶାକାହାରୀ ପାୱାର୍ଡ ବାଇ ରୁଚି ଫୁଡ୍ ଲାଇନ୍, ସପୋର୍ଟେଡ୍ ବାଇ ପ୍ରଗତି ମିଲ୍କର ଏହି ଅଧ୍ୟାୟରେ ବର୍ତ୍ତମାନ ଗୋଟିଏ ଛୋଟ ବିରତି। ବିରତି ପରେ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣଙ୍କର ପ୍ରିୟ କାର୍ଯ୍ୟକ୍ରମ ଯାହାର ନାଁ ସୁନ୍ଦର ଶାକାହାରୀ ପାୱାର୍ଡ ବାଇ ରୁଚି ଫୁଡ୍ ଲାଇନ୍, ସପୋର୍ଟେଡ୍ ବାଇ ପ୍ରଗତି ମିଲ୍କର ଏହି ଅଧ୍ୟାୟକୁ। ଦର୍ଶକ ବନ୍ଧୁ, ଆମେ ମ୍ୟାଡ଼ାମଙ୍କ ରୋଷେଇ ଘରେ ଅଛୁ, ମ୍ୟାଡ଼ାମ ବନେଇ ସାରିଛନ୍ତି ଟମାଟୋ ରାଇସ୍, ଏବେ ପ୍ରସ୍ତୁତ କରିବେ, ମୁଁ ଦେଖାଇ ଦେଉଛି କ'ଣ, ତାପରେ ଆପଣମାନେ ଭାବିବେ ଯେ କ'ଣ ଏଇଟା, କ'ଣ ଜାଣିପାରିଲେ? ଆଚ୍ଛା, ଏଇଟା ମୁଁ ଦେଖାଇବିନି, ଖାଲି ସେଇ କୋବିରୁ ଭାବନ୍ତୁ ସେ କ'ଣ ପ୍ରସ୍ତୁତ କରିବେ, ତା ଭିତରେ ମୁଁ ମ୍ୟାଡ଼ାମଙ୍କୁ ପଚାରି ଦେଉଛି ଆଉ ଜଣାଇ ଦେଉଛି ଆପଣଙ୍କୁ ଯେ ସେ କ'ଣ ପ୍ରସ୍ତୁତ କରିବେ, କ'ଣ ବନେଇବେ ଆମ ପାଇଁ। ବର୍ତ୍ତମାନ ମୁଁ ଦହି ଫୁଲକୋବି ପ୍ରସ୍ତୁତ କରିବାକୁ ଯାଉଛି। ଦହି ଫୁଲକୋବି ପାଇଁ ଆବଶ୍ୟକୀୟ ସାମଗ୍ରୀ ହେଉଛି ଫୁଲକୋବି, ଦହି, ଶୁଖିଲା ଲଙ୍କା, ପଞ୍ଚଫୁଟଣ, ଆମ୍ବ କଷିଆ ଅଦା, କର୍ଣ୍ଣଫ୍ଲୋର, ଜିରାଗୁଣ୍ଡ, ରିଫାଇନ୍ ତେଲ ଏବଂ ସ୍ୱାଦ ଅନୁସାରେ ଲୁଣ। ସାମଗ୍ରୀ କ'ଣ କ'ଣ ସବୁ ଦରକାର ଜାଣିସାରିଲିଣି, ଏବେ ଚାଲନ୍ତୁ ଜାଣିବା ଯେ ପ୍ରସ୍ତୁତିର ମାନେ ପ୍ରଣାଳୀ କେମିତି, ଚାଲନ୍ତୁ କ'ଣ କରିବା। ପ୍ରଥମେ ଆମେ କୋବିଟାରେ ପାଣି ପକାଇକି ଛାଣିଦେବା, ଏଇଟା ହେଇଗଲା ପରେ ତାପରେ ଆମେ ତେଲ ପ୍ୟାନ୍ରେ ତେଲ ପକାଇକି ଛାଣିଦେବା। ଆଜ୍ଞା,
ମାନେ କୋବିକୁ ଆଉ ସେଥିରେ ଆମେ ହଳଦୀ ଲଙ୍କା ଗୁଣ୍ଡ ନା ଧଳା ଧୋଇ ଦେଇଥିଲେ ଧଳା ଧଳା ଦେଖାଯାଏ ସବୁ ତ ହଳଦୀ ଲାଗିବ ଆଚ୍ଛା ତେଲ ପକାଇଦେବା ହଁ ମ୍ୟାଡ଼ାମ୍ ତେଲ ପକାଇ ସାରିଛନ୍ତି ଖାଲି ଅପେକ୍ଷା କରୁଛୁ ତେଲଟା କେତେବେଳେ ଗରମ ହବ ଘୋଳରେ ତେଲରେ ମ୍ୟାଡ଼ାମ୍ ପାଣି ଟିକେ ପକାଇ ଦେଇଛନ୍ତି ଗୋଟେ ଡ୍ରପ୍ ପାଣି ଅବସ୍ଥା ହେଉଛୁ ଆମେମାନେ ଦେଖୁଛୁ ସମ୍ଭାଳିବୁ ବି ଆମେମାନେ ଯେତେ ଶୀଘ୍ର ଗରମ ହବ ସେତେ ଶୀଘ୍ର ଫୁଟିବା ବି ଆରମ୍ଭ କରିବ ପାଣି ତେଲ ତାତିଗଲା ପାଣି ବି ମରିଗଲା ସେ ତା ଭିତରେ ଅଳ୍ପ ପାଣି ପଡ଼ିଥିଲା ତ ଜଣାପଡ଼ୁନାହିଁ ଏଥରକ ଆମେ କୋବି ପକାଇକି ଛାଣିଦେବା ମାନେ ଆମେ କଥାବାର୍ତ୍ତାରେ ପାଣି ଡରିଗଲା କହିଲେ ନାଇଁ ମୁଁ ଆଉ ପଡ଼ିବିନି ସେମାନଙ୍କ ଉପରେ ଦୟା ଦେଖେଇଲା ହଁ ଆଉ କେହି ତ ଦୟାରେ କହୁଛନ୍ତି ଯେତିକି ଧରୁଛି ସେତିକି ପକାଉଛି ହଁ ଧରିବ ଏଇଟା ମାନେ କ'ଣ ଦର ସିଝା ପର୍ଯ୍ୟନ୍ତ ଆପଣ ଛାଣିବେ ନା ପୁରା କୋବିଟା ତ ଏମିତି କଞ୍ଚା ବି ଖାଆନ୍ତି ହଁ ତେଣୁକରି ଡିପ୍ ଫ୍ରାଏ ନକଲେ ହାଫ୍ ଫ୍ରାଏ କରିଦେଇକି ଅଧା ହଁ ଭଲ ଫ୍ରେଶ୍ କରିବେ ହାଫ୍ ଫ୍ରାଏ କରିକି ପକେଇ ଏଇଟା ନ ଛାଣିଲେ ବି କଡ଼େଇରେ ଖାଲି ସିଝାଇ ଦେଲେ କି ଗୋଟେ ବାମ୍ଫ ଖାଲି ଦେଇଦେଇକି ବି ତାପରେ ଦହି କରିବି ଛାଣିବା ଦରକାର ନାହିଁ କଡ଼େଇ ବିନା ମାନେ ତେଲରେ ଗୋଟେ ସ୍ପୁନ୍ ତେଲରେ ଗୋଟେ ଚାମଚ ତେଲରେ କୋବି ଦେଇକି ସିଝାଇ ଦେବେ ହଁ ପାଞ୍ଚ ଦଶ ମିନିଟ୍ ପାଞ୍ଚ ଦଶ ପାଞ୍ଚ ମିନିଟ୍ ହଁ ପାଞ୍ଚ ମିନିଟ୍ ହଁ ସିମ୍ରେ ପାଞ୍ଚ ମିନିଟ୍ ସିଝାଇ ଦେଲେ ବି ସେଇଟା ବି ଭଲ ଲାଗିବ ଛାଣିଦେଲେ ଯଦି କିଛି ଟିକେ ଅଧିକ ସ୍ୱାଦିଷ୍ଟ ଖାଇବା ପାଇଁ ହେଲେ ତେଲରେ ଆପଣ ଛାଣିକି ଖାଇବେ ଯେଉଁଟାକି ସ୍ୱାସ୍ଥ୍ୟ ପାଇଁ ବିଲକୁଲ ବି ଭଲ କୋବି ବି ହେଇଆସିଲାନି ନା ଆଉ ଟିକେ ଛାଣିବା ନାଇଁ ନାଇଁ ହେଇଗଲାଣି ମ୍ୟାଡ଼ାମ୍ ହେଇଗଲାଣି ତାହେଲେ ତାକୁ ବାହାର କରିଦେବା ବାହାର କରିକି ଡାଇରେକ୍ଟ କୋବି ଦହିରେ ପକାଇଦେବ ଆଚ୍ଛା ମୁଁ ତା ପୂର୍ବରୁ ଜାଣିବାକୁ ଚାହିଁବି ଏଇ ଯେଉଁ ଆପଣ ମ୍ୟାଡ଼ାମ୍ ଏଠି ଦହି ରଖିଛନ୍ତି ମୁଁ ସେଇଟା ଦେଖାଉଛି ଏ ଦହିରେ ଆପଣ କ'ଣ କ'ଣ ପକାଇଛନ୍ତି ଆଉ ଖାଲି ବିଟ୍ ଲୁଣ ହଁ ନାଇଁ ବରା ଲୁଣ ବସା ଦହି ସେଥିରେ ପାଣି ଦେଇନାହାନ୍ତି ଜମାନି କଳା ଲୁଣ ଦେଇଛନ୍ତି ଆଉ ଆଉ କିଛି ପଡ଼ିନି ପରେ ପଡ଼ିବ ଆଚ୍ଛା କେବଳ କଳା ଲୁଣ ଦେଇକି ମ୍ୟାଡ଼ାମ୍ ଏଠି ରଖିଛନ୍ତି ଦହିଟା ଯଦି ଖଟା ଥିବ ତାହେଲେ ଟିକେ ଚିନି ପକାଇଦେବ ଖଟା ଅଂଶଟା ମାରିଦେବ ଆଚ୍ଛା ତ ଆପଣ ଡାଇରେକ୍ଟ କୋବିକୁ ଛାଣିକି ଦହିରେ ପକାଇ ପାରିବେ ଯେମିତି ମ୍ୟାଡ଼ାମ୍ ପକାଉଛନ୍ତି ନହେଲେ କରେଇରେ ସିଝାଇଥିବେ ଯେଉଁଟା ସେଟା ବି ଦହିରେ ପକାଇ ପାରିବେ ମୁଁ ତାକୁ ଟିକେ ଦହି ସହିତ ମିଶିବାରେ ସାହାଯ୍ୟ କରୁଛି ଏଥିରେ ଆଉ କ'ଣ ପଡ଼ିବ ମ୍ୟାଡ଼ାମ୍ ଏଥିରେ ତାପରେ ଫୁଟଣଟା ଫୁଟେଇବା ଛୁଙ୍କଟା କରିବା ଆଚ୍ଛା ଛୁଙ୍କ ଦିଆ ଦେଖି ଲାଷ୍ଟକୁ ଜିରା ଲଙ୍କା ଗୁଣ୍ଡ ଦେଇଦେବା ଠିକ୍ ଅଛି ତେଲ ଗରମ କରିକି ପଞ୍ଚ ଫୁଟଣ ପକାଇ ସାରିଛନ୍ତି ସେଥିରେ ଶୁଖିଲା ଲଙ୍କା ପକାଉଛନ୍ତି ଆଉ କ'ଣ ଦିଆ ଭେଟସୁଆଁ ପତ୍ର ଆପଣ ଦେଖିଥିବେ ଦର୍ଶକ ବନ୍ଧୁ ମ୍ୟାଡ଼ାମ୍ ଯେତେ ଥର ଯାହା ପକାଉଛନ୍ତି ଟିକେ ଦୂରେଇ ଯାଉଛନ୍ତି ଓ କାଳେ ଛିଟିକିବ ବହୁତ ବୋଧେ ସେମିତି ଘଟିଛି ସେଥିପାଇଁ ସେ ପୁରାପୁରି ସତର୍କତା ଅବଲମ୍ବନ କରୁଛନ୍ତି ଦେଖନ୍ତୁ ଏଥିରେ ତାପରେ ଜିରା ଲଙ୍କା ଗୁଣ୍ଡ କରିକି ଆମେ ଲାଷ୍ଟ ଗୋଳେଇବା ଦରକାର ହଁ ଗୋଳେଇ ସବୁବେଳେ ମିଶିଯିବ ସବୁବେଳେ ମିଶିଯିବ ନିଶ୍ଚୟ ନିଶ୍ଚୟ ମୁଁ ଚାଖିବି ତା ପୂର୍ବରୁ ଆପଣ ଦେଇଛନ୍ତି ଟମାଟୋ ରାଇସ୍ ଆ ସହିତ ଦହି ଫୁଲକୋବି ଯେଉଁ ଖାଇବାର ମଜା ଆସିବ ମ୍ୟାଡ଼ାମ୍ ନିଜେ କହୁଛନ୍ତି ମସ୍ତ କମ୍ବିନେସନ୍ ବହୁତ ଏଇଟା ଠିକ୍ କଥା କିନ୍ତୁ ମୋତେ କାହିଁ ଲାଗୁନି ମୁଁ ଏବେ ଖାଇପାରିବି କାହିଁକିନା ଆପଣ ଜାଣିଛନ୍ତି ମୋ ସହିତ ଆଉ ଜଣେ ଅଛନ୍ତି ମୋର ବନ୍ଧୁ ଆପଣଙ୍କର ପ୍ରିୟ ବାସ୍ ସେତିକିରେ ତ ଆମେ ଖାଇବା ପୂର୍ବରୁ ନେଇଯିବା ଏବେ ଗୋଟେ ଛୋଟ ବିରତି ଶୁଦ୍ଧ ସାକାରୀ ପାର୍ବା ରୁଚି ଫୁଡ୍ ଲାଇନ୍ ସପୋର୍ଟେଡ୍ ବାଇ ପ୍ରଗତି ମିଲ୍କର ଏହି ଅଧ୍ୟାୟରେ ନେବା ଗୋଟେ ଛୋଟ ବିରତି ଆମେ ତ ରୋଷେଇ ଘରୁ ଖାଇବା ନେଇ ଚାଲି ଆସିଲୁ ଆପଣ ତାହେଲେ ଆଲୋଚନା ଟିକେ ସାରି ଦିଅନ୍ତୁ ତାପରେ ଖାଇବା ଠିକ୍ ଅଛି ଆଲୋଚନା ମୁଁ କରିଦେଉଛି ଆଉ ଆଚ୍ଛା ଠିକ୍ ଅଛି ଆକ୍ଚୁଆଲି ମା ଯଦି ଆମେ ପୁଅ ସମ୍ପର୍କରେ ଆଲୋଚନା କରିବା ତ ପୁଅ ନାଁ କ'ଣ କହୁଥିଲେ ତ ବିପୁଲ ଡାକ ନା ଆଚ୍ଛା ବିପୁଲର ଜାତକ ଦେଖିବା 15/8/2009 ସେ ଜନ୍ମ ହୋଇଥିଲା ଏବଂ 6:45 ସନ୍ଧ୍ୟାରେ କିନ୍ତୁ କହିବାର କଥା ଏ ଯେଉଁ ଜାତକ ରୋହିଣୀ ନକ୍ଷତ୍ର ବୃଷ ରାଶି ଚନ୍ଦ୍ର ମହାଦଶାରେ ଜନ୍ମ ହୋଇଛି ଚନ୍ଦ୍ର ପରି ସ୍ୱଚ୍ଛ ନିର୍ମଳ ଆପଣଙ୍କ ପୁଅ କିନ୍ତୁ ଆପଣ ଗ୍ୟାରେଣ୍ଟି ଦେଇ କହିପାରିବେନି ଯେ ଚନ୍ଦ୍ରମା ଦେହରେ କଳଙ୍କ ନାହିଁ ବୋଲି ଆଉ ଚନ୍ଦ୍ରମା ଦେହରେ କଳଙ୍କ କ'ଣ ନା ଭବିଷ୍ୟତରେ ଆପଣ ଦୁଇଟା ବୋହୁପିଲା କରିବେ ଗୋଟେ ଘର ବୋଲି ଗୋଟେ ବାହାର ବୋଲି ନା ତ କାରଣ ଚନ୍ଦ୍ର ତାର ବାମ ଭାଗରେ ଅଛନ୍ତି ମଙ୍ଗଳଙ୍କ ଗହଣରେ
ତେଣୁକରି ଶାସ୍ତ୍ର କହିଲା ଭଦ୍ରାୟା ବାମ ଭାଗେ ରଥଚରଣ ଯୁକ୍ତମ ବ୍ରହ୍ମ ରୁଦ୍ରାନ୍ତ ବନ୍ଦେମ, ଅର୍ଥ ରସିକ ନାଗର ହେବ, କୃଷ୍ଣଙ୍କ ଭଳିଆ ପୂଜା ପାଇବ, ଆଉ ଯୋଡ଼ିଏ ବୋହୁ ପିଲା ଗୋଟେ ଘରେ ଗୋଟେ ବାହାରେ ଯୋଡ଼ିଏ ହିଁ ରଖିବ, ଆଉ ଭବିଷ୍ୟତ ବହୁତ ବଢ଼ିଆ, ପାଠ ପୁରା ବିଚକ୍ଷଣ ରହିବ, ଜନ୍ମରୁ ଚତୁର ବୋଲି ଯେଉଁଟା କୁହାଯାଏ, ନପଢ଼ି ବିଦ୍ୱାନ କାଳିଦାସ ପରି କୁଣ୍ଡଳି ରହିବ, ଓ ଭବିଷ୍ୟତ ଜୀବନ ଶୁଭମୟ ଅଛି। ଓଡ଼ିଶାର ବା ଇଣ୍ଡିଆର ଦକ୍ଷିଣ ବିଭାଗରେ ଅର୍ଥ ବାଙ୍ଗାଲୋର ହାଇଦ୍ରାବାଦ ଚେନ୍ନାଇ ଏଇସବୁ ଏରିଆରେ ନିଜେ ନିଜର ପତିଆର ସ୍ଥାପନ କରିବ, ଏବଂ ଯେଉଁଟାକି ଗୋଟେ ମଣିଷ ପରି ମଣିଷ ହେବ, ଏବଂ ଆପଣମାନଙ୍କର ସ୍ୱପ୍ନର ଗୋଟେ ଭଲ ପୁଅ ଯାହା କୁହାଯାଏ, ତେଣୁ ସେ ସ୍ୱପ୍ନର ପୁଅ ହିଁ ସେ ହେବ ନିଶ୍ଚିତ ଭାବରେ। ଜାତକ ବହୁତ ବଢ଼ିଆ ଅଛି, ଖାଲି ଗୋଟେ କାମ କରିବେ ଚନ୍ଦ୍ରଙ୍କ ନିମିତ୍ତ, ଆଉ ଚନ୍ଦ୍ରବାର ହେଉଛି ସୋମବାର, ଆଉ ଚନ୍ଦ୍ରଙ୍କର ପ୍ରିୟ ଜିନିଷ ହେଉଛି କ୍ଷୀର ସର ଦହି ଲବଣୀ ଛେନା ଏସବୁ ଜିନିଷ। ଚନ୍ଦ୍ରଶଙ୍କର ରହିବାର ସ୍ଥାନ ହେଉଛି ମହାଦେବଙ୍କର ମସ୍ତକ, ତେଣୁ ଆପଣ ସୋମବାରକୁ ସୋମବାର ଚନ୍ଦ୍ରଙ୍କର ପ୍ରିୟ ଜିନିଷକୁ ମହାଦେବଙ୍କ ମସ୍ତକରେ ସାଇ କରିବେ ଅର୍ଥାତ୍ ଢାଳିବେ। ଏତିକି ଜିନିଷ କଲେ ତାର ଚନ୍ଦ୍ର ଯେଉଁଟାକି କଣ୍ଟ୍ରୋଲ ହେଲେ ଯେଉଁ ଅସ୍ଥିର ଭାବଟା ତାର ରହୁଛି ଚଗଲିଆ ଅସ୍ଥିର, ଆଉ ବହୁତ ଗୁଡ଼େ ବାଜୁରୁ ବାଜୁରୁ ହେଉଥିବ ସେଇଟା ଟିକେ କଣ୍ଟ୍ରୋଲ ହେଇଯିବ, ହେଲା ତ। ଆଉ ସବୁ ଦିଗରେ ବଢ଼ିଆ ଅଛି, ଭବିଷ୍ୟତ ଶୁଭମୟ, ଓକେ ବଢ଼ିଆ ଅଛି। ଜାତକ ତ ବହୁତ ହିଁ ଭଲ ଅଛି, ବାଳକୃଷ୍ଣଙ୍କର ଜେଜେମା ଯେହେତୁ ନାଁ ଦେଇଛନ୍ତି ଗୌରବ ତ ନିଶ୍ଚୟ ଆଣିବ ଘର ପାଇଁ, ଚୁଟି ଭଗବାନ, ଚୁଟି ଭଗବାନ ନାଇଁ ତ ଆମେ ଆରମ୍ଭ କରିବା। ମ୍ୟାଡ଼ାମ୍ ତାଙ୍କ ହାତ ତିଆରି ବନେଇଛନ୍ତି ଟମାଟୋ ରାଇସ୍, ତା ସହିତ ଦହି ଫୁଲକୋବି, ଟମାଟୋ ରାଇସ୍ ଦହି ଫୁଲକୋବି, ମତେ ଲାଗୁଛି ଦହି ଫୁଲକୋବି ସହିତ ଯଦି ରାଇସ୍କୁ ଖାଇବେ ତ ବହୁତ ହି ଭଲ ଲାଗିବ। ଆଗ ତମେ ମିଶେଇ ଖାଇ ଦିଅ, ମୁଁ ମିଶେଇକି ଖାଉଛି, ଆପଣ ଗୋଟେ ଗୋଟେ ଖାଆନ୍ତୁ। କହୁଥିଲି ତାର ବାସ୍ନା ଏତେ ସୁନ୍ଦର ଆସିଲା, ବହୁତ ସ୍ୱାଦିଷ୍ଟ ହେଇଛି, ଖାଲି ଟିକେ ଲାଗୁଛି ଲୁଣ ଟିକେ କମି ଯାଇଛି, ଯଦି ଏଥିରେ ଆଉ ଟିକେ ଲୁଣ ପକେଇ ଦିଅ ତାହେଲେ ଆଉ ବି ବଢ଼ିଆ ଟେଷ୍ଟି ହବ। ଏତେ ସୁନ୍ଦର ଖାଇବା ଖାଇଛେ ମାନେ ମ୍ୟାଡ଼ାମଙ୍କୁ ଉପହାର ନ ଦେଇକି ଏଠୁ ଚାଲିଯିବା ଆଦୌ ଠିକ କଥା ହବନି, ଚାଲନ୍ତୁ ଦେବା ମ୍ୟାଡ଼ାମଙ୍କୁ ଗୋଟେ ଛୋଟ ଉପହାର। ପ୍ରଗତି ମେଲ୍ ତରଫରୁ ଜ୍ୟୋତ୍ନା ମ୍ୟାଡ଼ାମଙ୍କୁ ମିଳୁଛି ଏଇ ସୁନ୍ଦର ଉପହାର, ଧନ୍ୟବାଦ। ମୁଁ ଏଇ ଉପହାର ପାଇକି ଯେତିକି ଖୁସି ନୁହଁ, ଆଜି ବେଶୀ ଖୁସି ପ୍ରାର୍ଥନା ଚୟନଙ୍କୁ ଦେଉଛି ଯେ ମୋର ହାତ ରନ୍ଧା ଖାଦ୍ୟ ଆଜି ମୁଁ ଦେଇପାରିଲି, ସମସ୍ତଙ୍କୁ ଖୁଆଇ ପାରିଲି, ଆପଣଙ୍କୁ ଖୁଆଇ ପାରିଲି, ସେଇଟା ମୋର ନିଜର ସୌଭାଗ୍ୟ ମନେ କରୁଛି। ଆଉ ବହୁତ ବହୁତ ଆନ୍ତରିକ ଧନ୍ୟବାଦ ଜଣାଉଛି ପ୍ରାର୍ଥନା ଚ୍ୟାନେଲକୁ ଏ ସୁନ୍ଦର ପ୍ରୋଗ୍ରାମ କରିଥିବାରୁ, ଆପଣଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ। ଦର୍ଶକ ବନ୍ଧୁ ଦେଖିଲେ ତ ଜ୍ୟୋତ୍ସ୍ନା ମ୍ୟାଡ଼ାମ କେତେ ଖୁସି ହେଇଛନ୍ତି ଆମମାନଙ୍କୁ ପାଇକି, ଆମମାନଙ୍କୁ ତାଙ୍କ ହାତ ରନ୍ଧା ଖୁଆଇକି। ମୁଁ ଜାଣିଛି ଆପଣମାନେ ମଧ୍ୟ ଭାବୁଥିବେ ଯଦି ଆମେ ଆପଣଙ୍କ ଘରେ ପହଞ୍ଚିଯାଉ ତାହେଲେ ଆପଣ ବି ଆପଣଙ୍କ ହାତ ରନ୍ଧା ଆମକୁ ଖୁଆଇବେ ଆଉ ଖୁସି ହେବେ, ତାହେଲେ ବ୍ୟସ୍ତ ହୁଅନ୍ତୁନି, କେଉଁ ଦିନ ଆମେ ଆପଣଙ୍କ ଘରେ ପହଞ୍ଚି ଯାଇପାରୁ, ଟିକେ ଅପେକ୍ଷା କରନ୍ତୁ ନା। ନମସ୍କାର।